ଜୟ ଶ୍ରୀ ଜଗନ୍ନାଥ, ଜୟ ମା ପାଟ୍ରାଣୀ। ଢେଙ୍କାନାଳ ଟାଉନରୁ ଓଭରବ୍ରିଜ୍ ଦେଇକି ନୂଆ କାଲୁରିଆ ବ୍ରିଜକୁ ଯିବା ବାଟରେ ନୂଆଗଡ଼ ପାହାଡ଼ର ବାମ ପାର୍ଶ୍ୱର ତଳେ ଏହି ମନ୍ଦିରଟି ଅବସ୍ଥିତ, ମା ପାଟ୍ରାଣୀଙ୍କର ମନ୍ଦିର। ତ ଏହି ଭିଡ଼ିଓଟି ହେଉଛି 2026 ମସିହା ଜାନୁଆରୀ 14 ତାରିଖର। ଏହି ଦିନ ମା ପାଟ୍ରାଣୀଙ୍କ ନୂତନ ମନ୍ଦିରର ଦଧିନଉତି ସ୍ଥାପନ କରାଯାଉଥିଲା। ତ ଆପଣମାନେ ଅନେକ ମନ୍ଦିରର ଏହି ଉପରି ଭାଗଟି ଦେଖିଥିବେ। ଉପରେ ଯେଉଁ ଗୋଟେ ହାଣ୍ଡି ଭଳିଆ ଥାଏ, ପୁରା ଉପରର ଅଗ୍ରଭାଗ ଯେଉଁଟା, ଯେଉଁଠୁ ଆପଣ ବୁଝିପାରିବେ କି ନାହିଁ, ଯେଉଁଠୁ ଧରମା ଡେଇଁଥିଲେ ସମୁଦ୍ରକୁ, କୋଣାର୍କ ମନ୍ଦିରର ଉପରୁ ଯେଉଁଠୁ ଧରମା ଡେଇଁଥିଲେ, ସେଇଟାକୁ ଦଧିନଉତି କୁହାଯାଏ। ତ ସେଇଟାରେ ଆଜି ସ୍ଥାପନ କରାଯାଉଛି। ତ ଆପଣମାନେ ଅନେକ ମନ୍ଦିରରେ ବି ଦେଖିଥିବେ, କିନ୍ତୁ ଏଇଟା କ'ଣ ବୋଲି ଏତେ ଜାଣିନଥିବେ। ତ ତାର ଭିତରଟା କେଉଁ ଭଳିଆ ଦେଖାଯାଏ ଆପଣଙ୍କୁ ଦେଖାଉଛି, ଆଉ ତା ଭିତରେ କ'ଣ ରୁହେ ବି ଆପଣଙ୍କୁ ଦେଖାଉଛି। ମନ୍ଦିରର ଏହି ଉପରି ଭାଗକୁ ରତ୍ନମୁଦ ବା ଦଧିନଉତି କୁହାଯାଏ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ପାଟ୍ରାଣୀ। ଚାଲନ୍ତୁ ଆଜି ଦେଖିବା ତା ଭିତରେ ପ୍ରକୃତରେ କ'ଣ ଅଛି। ଆଜି ସ୍ଥାପନ କରାଯାଉଛି ସେଇ ଦଧିନଉତି। ତ ତା ଭିତରଟା ତ ପୁରା କୂଅ ଭଳିଆ ହେଇଛି, ପାଣି ଟାଙ୍କି ଭଳିଆ ପୁରା ଖୋଲଟେ ହେଇଛି। କିଛି ନାହିଁ ଏବେ, କେବଳ ଗୋଟେ ଆର୍ଥିଂ ପାଇପ୍ଟେ ପୋତା ହେଇଛି, ଆଉ କିଛି ନାହିଁ ସେ ମନ୍ଦିରରେ। ମୁଁ ଆଗରୁ ସବୁ ମନ୍ଦିରରେ ଦେଖିଛି, କିନ୍ତୁ କେବେ ଜାଣିନଥିଲି ତା ଭିତରେ କ'ଣ ରୁହେ ଆଉ ମନ୍ଦିର ଉପରୁ କିପରି ଭ୍ୟୁଟା ଦେଖାଯାଉଛି। ଚାରିପଟର ଆପଣଙ୍କୁ ଦେଖାଇ ଦେଉଛି। ସବୁଆଡ଼େ ବିଲ, ରାସ୍ତାଘାଟ ଆଉ ବଣସିଂହର ପାଣି ଟାଙ୍କିଟି ଦେଖାଯାଉଛି। ତ ଏଇଟା ଏଇ ଦିନଟି ହେଉଛି ଦଧିନଉତି ସ୍ଥାପନର ପୂର୍ବ ଦିନ। ତ ସେଇଦିନ କିଛି ହେଇନଥିଲା, ସବୁ ବାଉଁଶ ପୋତାପୋତି ହେଇକି ସବୁ କାମ ଚାଲିଛି। ତ ଏଇ ରାସ୍ତାଟି ହେଉଛି ନୂଆଗଡ଼ ଛକକୁ ରାସ୍ତା। ଏହା ହେଉଛି ଦଧିନଉତି ସ୍ଥାପନ ଦିନ, ମକର ସଂକ୍ରାନ୍ତି ଦିନ। ତ ଆପଣଙ୍କୁ ଏଇଟା ଛୋଟ ଦେଖାଯାଉଥିବ ତଳୁ, କିନ୍ତୁ ଏଥିରେ ପାଖାପାଖି 2 ଟ୍ରାକ୍ଟରର ଧାନ ପଶିଯିବ। 2 ଟ୍ରାକ୍ଟର କି 3 ଟ୍ରାକ୍ଟରର ଧାନ ପଶିଯିବ ୟା ଭିତରେ। ଆଉ ଏ ଦେଖନ୍ତୁ, ତା ଭିତରେ ଧାନ ପୁରା ଯାଉଛି। ମଝିରେ ଯେଉଁ ଆର୍ଥିଂ ପାଇପ୍ଟା ଯାଇଛି, ସେଇଥିରେ ଅଷ୍ଟଧାତୁ, କିଛି ସୁନା ରୂପା ଏସବୁ ଦିଆଯିବ ଆଉ ଦିଆଯାଇଛି। ଆଉ ତା ଯେଉଁ ଚାରିପଟେ ଯେଉଁ ଫାଙ୍କା ଅଛି, ସେଥିରେ କି ଧାନ ପୁରା ପୁରାଯିବ। ପାଖାପାଖି 2 ଟ୍ରିପ୍ ଧାନ ପଶି ସାରିଲାଣି। ଭାଇମାନେ ସବୁ ଅଛନ୍ତି ଏଠି, ଆଜି ପୁରା ଦିନଟାକ ପରିଶ୍ରମ କରିକି ଧାନ ସବୁ ପୁରେଇଛନ୍ତି ତା ଭିତରେ। ତ ପୁରା ଗୋଟେ ଦିନ ଲାଗିଗଲା ତାକୁ ଫୁଲ୍ କରିବାରେ। ତାପରେ ପଥର ଗୋଟେ ଏକ ସାଇଜ୍ର ପଥର କଟାଯାଇ ତା ଉପରେ ଦିଆହେଲା, ଦଧିନଉତି ସ୍ଥାପନ ହେଇଗଲା। ତାପରେ ମିସ୍ତ୍ରୀ ଭାଇମାନେ ସେ ତାଙ୍କର ଆସିକି ସେ ତାଙ୍କ ଭାଗ ମାପରେ ତା ଉପରେ ଆଉ ଗୋଟେ ଟିକେ ଆଉ ଟିକେ ଉଚ୍ଚା କରିବେ ଉପରକୁ। ତାପରେ ମନ୍ଦିରଟି ସମ୍ପୂର୍ଣ୍ଣ ହେଇଯିବ ଆଉ ତାର ପଲସ୍ତରା ହେବ। ତାପରେ ମୁଁ ଦେଖେଇବି ୟା ପରେ ନୂଆ ମନ୍ଦିରଟି କିପରି ଦେଖାଯାଉଛି, ତ ଦେଖେଇବି। ତ ପଥର ବି ଭାଇମାନେ ଆଣିଲେ ଭାରି। ଏବେ ମନ୍ଦିରଟି ଅଧା କାମ ହେଇ ଆସିଲାଣି, ଆଉ 2027 ମକର ସଂକ୍ରାନ୍ତି ଭିତରେ ଏହା ସମ୍ପୂର୍ଣ୍ଣ ହୋଇଯାଇଥିବ।